ଜୁହାର। ପଶ୍ଚିମ ଓଡ଼ିଶା ଗୌରବ କରସି ତାର ସ୍ୱର୍ଣ୍ଣିମ ଇତିହାସର ଲାଗି। କିଛି ଇତିହାସର ପୃଷ୍ଠାରେ ଲେଖା ହେଇଛେ ଆର୍ ବହୁତ କିଛି ଲୁକି ଯାଇଛେ ଇ ମହାନ ରକତ ଭିଜା ମାଟି। ଇ ମାଟିର ପ୍ୟାନ୍ ପବନ୍ତି କେତେ ଯେ କାହାଣୀ କି ମଦନ୍ତୀ ଆର୍ ଇତିହାସ ରହିଛେ। ଆମର୍ ବୀର ମାଟିର କାହାଣୀର ଏନ୍ତା ଜଣେ ପରାକ୍ରମୀ ଯୋଦ୍ଧା ଯାହାଙ୍କର ନାଁ ଶୁଣିଲେ ଇଂରେଜମାନଙ୍କର ମନେ ଭୟର ଛନ୍କା ପଶି ଯାଉଥିଲା, ଯାହାଙ୍କର ନାଁରେ ଇ ମା ମାଏଟ୍ ଗର୍ବିତ। ହେନ୍ତା ଜଣେ ମା ମାଏଟ୍ ମାତୃଭୂମିକେ ଭଲ ପାଉଥିବାର ବୀର ପୁଅ ହେଉଛନ୍ ମହାନ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ। ତ ଚାଲୁନ୍ ଜାନ୍ମା ବୀର ସୁରେନ୍ଦ୍ର ସାଏଙ୍କର ସଂଗ୍ରାମ ଆର୍ ଜୀବନୀ ବାବଦରେ। ତାର ଆଗରୁ ଗୋଟେ ଛୁଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ତାହେଲ ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକରି ବେଲ୍ ଆଇକନ୍କେ ଠନ୍ଠନେଇ ଦଉନ୍, ଯାହାଦ୍ୱାରା ଆମର ନୂଆ ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣମାନେ ପାଇଯିବେ। ସମ୍ବଲପୁର ଜିଲ୍ଲାର ଲପଙ୍ଗା ପାଖର ଖିଣ୍ଡା ଗାଁରେ 1809 ମସିହା ଜାନୁଆରୀ 23 ତାରିଖରେ ଜନ୍ମ ହୋଇଥିଲେ ସୁରେନ୍ଦ୍ର ସାଏ। ତାଙ୍କର ବାପା ଧରମ ସାଏ ଥିଲେ ଚୌହାନ ରାଜବଂଶର। ଧରମ ସାଏଙ୍କର 7ଟା ପୁଅ ଥିଲେ, ସୁରେନ୍ଦ୍ର, ଉଦ୍ୱନ୍ତ, ଛବିଳ, ଉଜ୍ଜଳ, କାଜଳ, ମେଦିନୀ ଆଉ ଧ୍ରୁବ। ଆଉ ଜଣେ ଗେହ୍ଲେଇ ଝିଅ ଥିଲେ ଯାହାଙ୍କର ନାଁ ଅଞ୍ଜନା ଥିଲା। ଛୋଟ ଦିନୁ ସୁରେନ୍ଦ୍ର ସାଏ ଘୋଡ଼ା ଚଢ଼ବାରରେ ଏକ୍ସପର୍ଟ ଥିଲେ। ତାଙ୍କର ସାହସ ଦେଖିକିରି ଲୋକମାନେ କହୁଥିଲେ ସେ ଜଣେ ବଡ଼ ବୀର ହେବେ ବୋଲିକିରି। ସତ୍କେ ସତ୍ ସେ ଜଣେ ବଡ଼ ବୀର ଆର୍ ବଡ଼ ସ୍ୱାଧୀନତା ସଂଗ୍ରାମୀ ହେଲେ। ଇଂରେଜମାନେ 1803 ମସିହାରେ ଓଡ଼ିଶା ଅଧିକାର କଲେ। ସେତେବେଳେ ସମ୍ବଲପୁରର ରାଜା ଥିଲେ ମହାରାଜ ସାଏ। ସେ ଜଣେ ଭଲ ଶାସକ ଥିଲେ। ସେ ନିସନ୍ତାନ ଥିବାର୍ ଲାଗି ସୁରେନ୍ଦ୍ର ସାଏଙ୍କୁ ପୋଷ୍ୟପୁତ୍ର ଭାବେ ରଖବାର୍ ଲାଗି ମନ କରିସାରିଥିଲେ। ଆର୍ ଇଟା ନିୟମ ଦୃଷ୍ଟିରୁ ବି ଠିକ୍ ଥିଲା, କିନ୍ତୁ ତାଙ୍କର ସଦନ ମୃତ୍ୟୁ ହୋଇଯିବାର୍ ଲାଗି ଇ କାମ ହେଇନପାରିଲା। ସେତେବେଳେ ତାଙ୍କର ରାଣୀ ମୋହନ କୁମାରୀ ବୀର ସୁରେନ୍ଦ୍ର ସାଏଙ୍କୁ ପୋଷ୍ୟପୁତ୍ର ରଖବାର୍ ଲାଗି ଚାହିଁଲେ, କିନ୍ତୁ ଇଂରେଜମାନେ ଏଥିରେ ବାଧା ଦେଇକରି ରାଣୀଙ୍କୁ ରାଜଗାଦୀରେ ବସେଇଦେଲେ। ଯାହାର ଲାଗି ବୀର ସୁରେନ୍ଦ୍ର ସାଏ 1937 ମସିହାରେ ସଂଗ୍ରାମ ଆରମ୍ଭ କରିଦେସନ୍। 1840ରେ ସେ ଧରାପଡ଼ି ଯାସନ୍। ତାଙ୍କର ସାଙ୍ଗେ ତାଙ୍କର ଭାଇ ଉଦନ ସାଏ ଆଉ ବଡ଼ ବାପା ବଲରାମ ସାଏ ବି ଧରାପଡ଼ିକରି ହଜାରୀ ବାଟକେ ଯାଏସନ୍। ଫେର ଆସି 1857 ମସିହା, ସେ ସମୟରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଯାଇଛି, ଯାହାର ଲାଗି ବିଦ୍ରୋହୀମାନେ ହଜାରୀ ବାଗ ଜେଲ୍କେ ଭାଙ୍ଗି ଦେସନ୍। ସେନୁ ସୁରେନ୍ଦ୍ର ସାଏ ଆଉ ବନ୍ଦୀମାନେ ମୁକ୍ତ ହୋଇଯାସନ୍। ସୁରେନ୍ଦ୍ର ସାଏ ସମ୍ବଲପୁର ଆସିକରି ଦେଖସନ୍ ଯେ ଜନସାଧାରଣ ଜମିଦାର ଆଉ ଗନ୍ତିଆମାନେ ଇଂରେଜମାନଙ୍କର ଉପରେ ବହୁତଟେ ରାଗିକିରି ଅଛନ୍। କାଏଁ ଯେ କି ଦୁଇ ଦୁଇ ଥର କରଜ ବଢ଼ାବାର୍ ଲାଗି ଲୋକମାନଙ୍କର ରାଗଟା ଇଂରେଜ ସରକାର ଉପରେ ରହିଛି। ସେମାନେ ସବୁ ମିଶିକିରି ଗୋଟେ ବଡ଼ ଆକାରରେ ସଂଗ୍ରାମ କରବାର୍ ଲାଗି ଚାହେଁସନ୍। ଆର୍ ଏଥିରୁ ନେତୃତ୍ୱ ନେସନ୍ ସୁରେନ୍ଦ୍ର ସାଏ। ସଂଗ୍ରାମ ଆରମ୍ଭ ହେସି, ସମ୍ବଲପୁର ରାଜପ୍ରସାଦକେ ନିଜର ଅକ୍ତିଆରକେ ନେଇଯାଏସନ୍। କିନ୍ତୁ ବହୁତ ସଂଖ୍ୟାରେ ଇଂରେଜ ସିପାହୀମାନେ ସମ୍ବଲପୁର ଆସିଯିବାର୍ ଲାଗି ସୁରେନ୍ଦ୍ର ସାଏ ଆଉ ସଂଗ୍ରାମୀମାନେ ଜଙ୍ଗଲ ଭିତରକେ ପଳେଇ ଯାଏସନ୍। ଆର୍ ସେନୁ ରଣନୀତି ତିଆରି କରସନ୍। ତିନିପଟୁ ସମ୍ବଲପୁରକେ ଆସୁଥିବାର ରାସ୍ତାକେ ବନ୍ଦ କରବାର୍ ଲାଗି ଚାହେଁସନ୍, ଯେନ୍ଟାକି ରାୟପୁର ପଟୁ, କଟକ ପଟୁ ଆରୁ ରାଞ୍ଚି ପଟୁ ଆସୁଥିବାର ରାସ୍ତାକେ ସେମାନେ ସ୍ଥାନୀୟ କୋଁତିଆ ଆଉ ଜମିଦାରମାନଙ୍କୁ ଛେକବାର୍ ଲାଗି କହେସନ୍। ସଂଗ୍ରାମ ଚଲାବାର୍ ଲାଗି ସୁରେନ୍ଦ୍ର ସାଏ ବାରପାହାଡ଼ର ଡେବ୍ରିଗଡ଼ ଘାଟିକେ ବାଛସନ୍। 1857 ମସିହା 28 ତାରିଖରେ କ୍ୟାପ୍ଟେନ୍ ଉଡ୍ ନାଗପୁରରୁ ଆସୁଥିବାର ସମୟକେ ସେମାନେ ସିଙ୍ଗଡ଼ା ଘାଟିରେ ସାମ୍ନାସାମ୍ନି ହେସନ୍। କିନ୍ତୁ ଇ ଦିନ କିହେ କାହାରି କ୍ଷତି ନେଇ କରିପାରନ୍। ତାର ଦୁଇ ଦିନ ବାଦ ଡିସେମ୍ବର 30 ତାରିଖରେ କୁଦପାଲିରେ ଗୋଟେ ଯୁଦ୍ଧ ହେସି, ଯେନ୍ଥିରେ କି ଛବିଳ ସାଏଙ୍କୁ ଇଂରେଜମାନେ ଗୁଲିକରି ହତ୍ୟା କରସନ୍। ସେଠାନେ ଛବିଳ ସାଏ ଶହୀଦ ହେଇଯାସନ୍। ଇ ଘଟଣା ଉପରେ ଗୋଟେ ହୁମବୌଲି ଗୀତ ବି ରହିଛେ, ଯେନ୍ଟା ହେଲା ଉଲି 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 ଛବିଳ ସାଏକେ ବାଜିଲା ଗୁଲି କୁଦପାଲି ମଜା ଖୁଲି। ଇଂରେଜମାନେ ଯେତେବେଳେ ତାଙ୍କର ଆଗକେ ଆକ୍ରମଣ କରୁଥିଲେ ସେମାନେ ପାହାଡ଼ ଉପରୁ ଲୌହ ପାଥରମାନେ ବାନ୍ଧିକିରି ତଳକେ ଗୋଡ଼େଇ ଦେଉଥିଲେ, ଯାହାର ଲାଗି ଇଂରେଜ ସୈନ୍ୟମାନେ ତାହାର ମୁକାବିଲା କରି ନପାରିକିରି ମରିଯାଉଥିଲେ। ଆଉ ଯଦି ବି ଇଂରେଜ ସୈନ୍ୟମାନେ ଉପରକେ ଚଢ଼ି ଆସୁଥିଲେ ପାହାଡ଼ରୁ ଗୁପ୍ତ ରାସ୍ତା ଦେଇକରି ସଂଗ୍ରାମୀମାନେ ପଳେଇ ଯାଉଥିଲେ। ଏଥିରେ ଇଂରେଜ ସୈନ୍ୟମାନେ ବହୁତଟେ ମରିଗଲେ, ଇଂରେଜମାନଙ୍କର ବହୁତ କ୍ଷତି ହେଲା। ମେଜର ଇମ୍ପେ ସମ୍ବଲପୁରର ଡେପୁଟି କମିଶନର ହେଲେ। ଇ ସବୁ ଦେଖିକିରି ସେ ଆର୍ ଯୁଦ୍ଧ କରବାର୍ ଲାଗି ନେ ଚାହିଁଲେ। ସୁରେନ୍ଦ୍ର ସାଏଙ୍କୁ ଅଟକେଇ ନାଇଁ ହୁଏ ବୋଲିକିରି ସେ ଭଲ ଭାବେ ଜାଣିପାରିଲେ।
ସମ୍ବଲପୁରର ଅବସ୍ଥିତି ଯୁଦ୍ଧ ପଦ୍ଧତି ଆର୍ ସାଧାରଣ ଲୋକଙ୍କର ଯେତେ ସପୋର୍ଟ ରହିଲା ଯୁଦ୍ଧ ବାଟକେ ଛାଡ଼ିକିରି ଶାନ୍ତି ବୁଝାମଣା କରବାର୍କେ ଲାଗି ସେ ଚାହିଁଲେ। ସୁରେନ୍ଦ୍ର ସାଏଙ୍କର ପୁଅ ମିତ୍ରବନ ସାଏ ଇ ବୁଝାମଣାର ମଧ୍ୟସ୍ଥି ହେଲେ। 1862 ମସିହା ମେ 16 ତାରିଖରେ ସଂଗ୍ରାମୀମାନେ ଆତ୍ମସମର୍ପଣ କଲେ। ମେଜର ଇମ୍ପେ ସୁରେନ୍ଦ୍ର ସାଏଙ୍କୁ ବ୍ରହ୍ମପୁରା ମନ୍ଦିରର କଳାପଥରରେ ଶପଥ ପାଠ କରାଲେ, ଯେନୁକି ଲୋକଙ୍କର ବିଶ୍ୱାସ ରହିଛି ଶପଥ ପାଠ କଲେ କଥା ନେଇ ଭାଙ୍ଗନ ବୋଲିକିରି। ସେ କଳାପଥରଟା ଏବେ ବି ଅଛି। ସୁରେନ୍ଦ୍ର ସାଏ ଆଉ ସଂଗ୍ରାମୀମାନଙ୍କୁ ଗାଁ ମାନେ ଦେଇକିରି ଶାନ୍ତିରେ ରହିବା ଲାଗି କହିଲେ। ଶାନ୍ତି ଫେରି ଆସିଲା ସତ, କିନ୍ତୁ କିଛି ସମୟ ଲାଗି ଅଚାନକ ଇମ୍ପେ ରୋଗରେ ପଡ଼ିକିରି ମୃତ୍ୟୁବରଣ କଲେ। ଇଂରେଜ ଅଧିକାରୀମାନଙ୍କର ଇମ୍ପେଙ୍କର ନୀତିରେ ଖୁସ୍ ନେଥାଏ, ଯେନ୍ ସଂଗ୍ରାମୀମାନଙ୍କର ଲାଗି ଇଂରେଜ ସୈନ୍ୟମାନେ ଅଧିକାରୀମାନେ ମୃତ୍ୟୁବରଣ କରିଛନ୍ ସେମାନଙ୍କ ସାଙ୍ଗେ ଶାନ୍ତି ବୁଝାମଣା କରବାରଟାକେ ସେମାନେ ନାପସନ୍ଦ କରୁଥିଲେ, ଆର୍ ସେମାନଙ୍କୁ ପେନ୍ସନ୍ ଦିଆଯିବାଟାକେ ବି ସେମାନେ ବିରୋଧ କରୁଥିଲେ। ଜନ୍ ବେରିଲ ଇନ୍ସପେକ୍ଟର ମୋହନ ସିଂଙ୍କର ସହାୟତାରେ ଷଡ଼ଯନ୍ତ୍ର ଆରମ୍ଭ କରିଦେସନ୍। ଦୟାନିଧି ମେହେର ନାମକ ଜଣେ ପୋଲିସ ଖବରଦାତାଙ୍କୁ ଡକାଯାଇସି ଆର୍ ବହୁତ ଧନ ସମ୍ପତ୍ତି ଜମିବାଡ଼ି ଦେଇକରି ପ୍ରଲୋଭିତ କରାଯାଇଛି। ଏଥିରେ ସେ ବହୁତ ମିଚ୍ ସାକ୍ଷୀ ଜାଲ ଚିଠିପତ୍ର ଲେଖିକିରି ଅଜାଣରେ 1864 ମସିହା January 23 ତାରିଖରେ ସୁରେନ୍ଦ୍ର ସାଏ ଆଉ ତାଙ୍କର ସଂଗ୍ରାମୀ ସାମମାନଙ୍କୁ ରାତାରାତି ଗିରଫ କରାଯାଇସି। ସେମାନେ ଶୋଇଥିଲା ବେଳକେ ଗିରଫ କରାଯିବାରୁ ସେମାନେ ଆଚମ୍ବିତ ହେଇଯାସନ୍, କାଁ ଯେ କି ଗିରଫ କରବାର କିଛି କାରଣ ନେଇଥାଏ। ଉଦ୍ଦନ୍ତ ଧ୍ରୁବ ମେଦିନୀ ମିତ୍ରଭାନୁ ଖଗେଶ୍ୱର ସିଂ ଲୋକନାଥ ପଣ୍ଡା ଧରଣୀଧର ମିଶ୍ର ହାତୀ ସିଂ ଆହୁରି ବି ଅନେକ ସଂଗ୍ରାମୀଙ୍କୁ ରାୟପୁର ଜେଲ୍କେ ପଠାଇ ଦିଆଯାଇଛି। 1818 ଭାରତ ରକ୍ଷା ଆଇନ ବଳରେ ଯେ କେହି ଲୋକଙ୍କୁ ଇଂରେଜ ସରକାର ବନ୍ଦୀ କରିପାରିବେ ବୋଲିକିରି କୁହାଯାଇସି। ସୁରେନ୍ଦ୍ର ସାଏ ଆଉ ତାଙ୍କର 6 ସାଥୀଙ୍କୁ ଅସିରଗଡ଼ ଜେଲ୍କେ ପଠାଇ ଦିଆଯାଇଛି, ଯେନୁକି 37 ବର୍ଷ ସେ କାରାବରଣ କରିଥିଲେ। ପୃଥିବୀର ଅଲଗା କେନ୍ସି ବି ରାଜନୈତିକ କାରାବରଣ ଏତେ ନେଇ ହେଇଥାଏ। ବହୁତ ଅତ୍ୟାଚାର ଆର୍ ନିର୍ଯାତନା ଭିତରେ 90 ବରଷଟି 1884 ମସିହା February 28 ତାରିଖରେ ଜନମ ମ୍ୟାଡ଼ନୁ ବହୁତ ଦୂରେ ମହାନାତ୍ମା ସୁରେନ୍ଦ୍ର ସାଏଙ୍କର ମୃତ୍ୟୁ ହେସି। ଦୀର୍ଘ 20 ବର୍ଷର ସଂଗ୍ରାମ ଜାରି ରଖିକିରି ଆମର ଲାଗି ସେ ସ୍ୱାଧୀନତା ବାଦ ଖୋଜି ଦେଇଥିଲେ ଆଉ ସ୍ୱାଧୀନତା ଆମକୁ ଆଣିକିରି ଦେଇଥିଲେ। ସେ ଅଟଲ ଅମର ଆତ୍ମାଙ୍କୁ ହୃଦ୍ଭିଦରୁ କୋଟି କୋଟି ଜୁହାର। ଜୟ ମାସମ୍ଲାଇ।